नमस्कार सांग मैंने जय जगन्नाथ जय माँ मंगला मो यूट्यूब चैनल को आपण मानक स्वागत मु इतिश्री मो यूट्यूब चैनल मिस्टर प्रकाश को स्वागत करुच्ची आपण मानक चलन देखिए आम कम आज सब कौन हो एपटे बसिकी बही मो पुओ से पटे आम बस कौन करूँ पान बसिकी बाछुचु पान बाछुचु कौन चितरा पान सब बजर हो पान छिंडा होता चित्रा पान बस बाछुचु आ कौन कर वर्षा जेहेतु होती ड्यूटी जाना से बस पान बाछुचु मो पुओ आनी पान दे दूँ मत कड़ाई ना खा कह मामा मुझे सब कम कर दूँ कम कर दूँ मांगुर आइलु मांगुर आइलु मांगुर आइलु गग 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 मार धन खाणु जाना धन खाणु जाना बारंडार बस पान बाछुचु कौन कर खाई देखिए दीड़ जाँला बाकी देखा ना मो पुओ मो दीर पुओ ये पिलाटा गाधे ना ये पिलाटा गाधे जाइए हाई कर दिया हाई कर दिया हाई कर हाथ हाई कर दियो छाड़े पान छाड़े पान छाड़े पान छाड़े हाई कर दियो गल बांगुर कर देलु किए वर्षा होता एबे टिके वर्षाटा छाड़ी बहुत जोर वर्षा होता सकाल टोटाल आ देखियो वीडियो हो देखियो तू पाना वन पाना आने ए पान सब काट देबी पान रेट को नहीं सारे मु जानी आमको कुंडी पान नहीं हजार एटा पिला पन्नी की काखई मोबाइल से हल्ला कर मुंड्रा हाथ चाउल दिहला आम कंट्रोल चाउल दिहला फोन कले जावाई ना कौन इले दे कंट्रोल चाउल दिया फोन कर जावाई मो पुओ खाली पान भी टोटाल मो लुगा उदा कर सारे कंट्रोल पान दूसरी पान बाछुची अर्चना हेरा दी कौन ये पान सब बछा हो टिके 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 माने पचरा पचरा देखा से पान सब बछा हो बछा ही पहला फाइनाली पान बसा सरलानी मु जानी पान बसाटा सरी पारनी कुआड़े जीव कुआड़े जीव नड़ी पाक चाउल दब डिलर घर को जा बाबा जा देखा जाऊनी अंधार रे बसिक गेंफुची देखा जाऊनी धान आम एपटे आम घर पूजा था आम बारंडा टोटाल धान थुआ होता केते बड़ बारंडा देख आम टोटाल धान थुआ होता पूजा जेहतु सरीगला धानटा एपटे एपटे थुआ टी देखा जाऊनी लाइटा लगे देखा नुह देखार ना देखा जाऊनी परिष्कार कथा देखा जाऊनी आमर ए घर भीतर कई जन रोचु आम लाइन बोर्ड देखईदे न जना पड़ जो कई जन रोच जड़े इथे ही शई मुड़ा ही देखा दूनी
ଜଣେ ଇଠେଇ ଆଉ ଜଣେ ସେପଟ ଘରେ। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ମୋ ବଡ଼ ଝିଆରୀ, ମାନେ ମୋ ବଡ଼ ଯାଆର ଝିଅ। ଆଉ ଜଣେ ହେଉଛି ମୋ ମଝିଆଣୀ ଯାଆର ଝିଅ, ଯିଏ ଆମେ ମିଶିକିରି ଆମେ 3 ଜଣ ଭିଡ଼ିଓଟା କରାଉ। ଆମେ ତ ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓ ପଡ଼ିନି, 2ଟା ପଡ଼ିଛି ବୋଧେ ନୁହଁ, 2ଟା ଲଙ୍ଗ୍ ଭିଡ଼ିଓ ପଡ଼ିଛି, ସର୍ଟ ଭିଡ଼ିଓ ସବୁ ପଡ଼ିଛି। ଆଉ ତୁ ଫେସବୁକ୍ରେ ଭିଡ଼ିଓର ଆମର ପ୍ରତିଦିନ ଭିଡ଼ିଓ ଆମର ଫେସବୁକ୍ରେ 2-4ଟା ଲେଖା ପଡ଼େ ନୁହଁ, 3-4ଟା ଲେଖା ଫଟୋ 2ଟା ଲେଖା ପଡ଼େ ପ୍ରତିଦିନ। ଆମେ ଭାବିଲୁ ଯେହେତୁ ମୋ ଗୋଡ଼ଟା ଖରାପ ହେଇଥିଲା, ଆମେ ଭିଡ଼ିଓଟା କରିନଥିଲୁ। ଗୋଡ଼ଟା କ'ଣ ହେଇଛି ଫେସବୁକ୍ରେ ପଡ଼ିଛି ବି, ଭିଡ଼ିଓ ପଡ଼ିଛି, ଦେଖିଦେବ ଯାଇକିରି। ମୋ ଫେସବୁକ୍ ଚ୍ୟାନେଲ୍ ନାଁ ହେଉଛି ଇତିଶ୍ରୀ ନାୟକ, ଦେଖିଦେବ ଯାଇକିରି। ସେଥିପାଇଁ ଭିଡ଼ିଓ କରିନଥିଲୁ। ଗୋଡ଼ଟା ଟିକେ ଭଲ ଲାଗିଲା ଯେମିତି ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କଲୁ ଆଜିଠାରୁ। ଦେଖିଦିଅନ୍ତୁ ଯାଇକି ସମସ୍ତେ, ଦେଖିବେ ସନ୍ଧ୍ୟାବେଳକୁ ଯାଇ ପୋଷ୍ଟ ହେବ ନୁହଁ। ମୋବାଇଲ୍ ଦେଖୁଥିଲା ଯେମିତି ମାଇଲି ଟୋକିନା ମୋବାଇଲ୍ ଥୋଇ ଦେଇକିରି ବସି ପଡ଼ୁଛି। ଆଜି ବା ସେପଟ ଯିବା ଦେଖିବା କ'ଣ କରୁଛି ସିଏ। ମୁଁ ଲାଇଟ୍ଟା ବନ୍ଦ କରିଦେଇଛି, ଗୋଡ଼ ନ ଚାଲିଲା ଲୁଗାଟା ନ ଟେକିଲା ବାଜି ଯାଉଛି ଗୋଡ଼ ଭିତରେ। ହ୍ୟାଲୋ ଗାଇସ୍, ଗୋଟେ ପିଲା ସେ ସ୍କୁଲ ଯିବ ବୋଲି ମାନେ ଡ୍ରେସ୍ ପିନ୍ଧି ବାହାରିଥିଲା, ସ୍କୁଲ ଯିବ ବୋଲି, ବର୍ଷା ଯେହେତୁ ହେଉଛି ସ୍କୁଲ ଗଲାନି। ଗୋଟେ ପିଲା ସ୍କୁଲ ଯିବ ବୋଲି ବାହାରିଥିଲା, ବର୍ଷା ଯେହେତୁ ଗଲାନି। ଦେଖ ନା ଲାଇଟ୍ଟା ପକା, ଟିକେ ଲାଇଟ୍ଟା ପକା, ଏପଟ ଲାଇଟ୍ଟା ଦିଆ ହେଇନି। ମାନେ ସ୍କୁଲ ଡ୍ରେସ୍ ଖୋଲା ହେଇନି ମାନେ ସେ ମୋବାଇଲ ଟିଭିରେ ଦେଖୁଛି। ଗୋଟେ ବ୍ରହ୍ମପୁର ଆଚାର ହେଇ ଚାଲନି ଦେଖିବା। ମୋ ପୁଅ ତୁ କ'ଣ ଆସୁନୁ ଆଣିଲେ ଯାଇ ପଇସା ଚାଖି ପକଉଛନ୍ତି ସମେତ ଆଗିଲା। କୋଉ ଖଟା ନା ଆମ୍ବିଳା ଖଟା ତ ଆଚାର ରହିବା ଲେମ୍ବୁ ଆଚାର ମୋ ପୁଅ ଗୋଟେ ମିଠା ଖଟା ଦେଇଛି ଚାଖୁଛେ କିଏ ଜାଣି। ଆଉ ଗୋଟେ ମୁଁ ମିଛ କାହିଁ କହିବି, କ'ଣ ବେପାର କରେ ମିଛ କାହିଁ ବେପାର କଲେ କ'ଣ ଲାଭ ମିଳେ ମୋତେ ପୁଳାକି କହିଲ ଆଜ୍ଞା। ଏ ଭୁଆନା ଖାଲି ସୁ କରୁଛୁ। ଖାଲି ଶାଶୁ ଖାଇବ, ବୋହୂ ଖାଇବ, ନଣନ୍ଦ ପାଟିରୁ। ଆଜ୍ଞା କିଏ ଦା 500 କ'ଣ କହୁନ ଟିକେ, ଯୋଉ ଗୀତଟା କହୁଥିଲ କ'ଣ? ଗୋଟିଏ କଥା ମୁଁ କାହିଁ କହିବି, ତମେ କହୁନ। ଆମେ ଶିଖିନୁ। ଶାଶୁ ଖାଉଥିବ, ବୋହୂ ଖାଉଥିବ, ନଣନ୍ଦ ପାଟିରୁ ପାଣି କରୁଥିବ। ହସୁଛ ନା ତମ ଆଖି ଧରିଛି କି? ସମସ୍ତଙ୍କ ଧରିଛି। ଟିକେ ନ ଧରିବି, ଅଧିକା ଧରିବି କାହିଁକିନା ମୋ ଗୋଡ଼ଟା ଖରାପ ଥିଲା ସାଙ୍ଗମାନେ। ଏବେ ଶୋଇକି ଉଠି ପଇଲି, ଭିଡ଼ିଓ ଅଫ୍ ରଖିକିରି ଶୋଇ ପଡ଼ିଥିଲି। ଲାଇନ୍ ନଥିଲା ଆମ ଘରେ ଟୋଟାଲ୍। କିଏ 12ଟା ବେଳଠୁ ଲାଇନ୍ ଯାଇଛି ଯେ ଫ୍ୟୁଜ୍ ପଡ଼ିଥିଲା କି କ'ଣ, ଏବେ ଲାଇନ୍ଟା ଆସିଲା। ନାଇଁ ଫ୍ୟୁଜ୍ ସଜାରିଆରୁ କରେଣ୍ଟ ଆସିଲା। ଏବେ ଉଠିକିରି କାମ ଚାଲିଛି ଆଉ। ଏବେ ଘର ସାଇଡ଼୍ ଚାଲିକି ହେବ। ବର୍ଷା ଯେହେତୁ ହେଉଛି କୌଣସି କାମ ବି କରିବା ପାଇଁ ଇଚ୍ଛା ହେଉନି, ବର୍ଷା ଏମିତି ହେଉଛି। କାଲି ଗୋଟେ ଦିନ ଖାଲି ଖରା ହେଇଥିଲା, ଆଜି ଫେରେ ବର୍ଷା ଆଜି ବୋଲି ଟୋଟାଲ୍ 5ଟା ବେଳଠାରୁ ବର୍ଷା ହେଲା ଯେ ଏକାଥର 12ଟା 11ଟା 12ଟା ବେଳେ ଯାଇକି ବର୍ଷା ହେଲା। କ'ଣ ହେଲା, ଶୋଇ ପଡ଼ିଥିଲି ଯେହେତୁ ଶୋଇକି ଉଠିଲା ବେଳକୁ ଟୋଟାଲ୍ ଡାଲି ଆଳୁ ଭର୍ତ୍ତା ଯେଉଁ ସେ କରିଥିଲେ, ଗୋଡ଼ଟା ଯେହେତୁ ଖରାପ ମୁଁ କିଛି କରିପାରିନଥିଲି ବୋଲି ସେ କରିଥିଲେ, ସବୁ ଗନ୍ଧିଆ ହେଇଗଲା। ଶୋଇକି ଉଠିକି ଖାଇନି ଆଉ ଓଳାଓଳି କରିଛି। କ'ଣ କରିବି, ଗୋଡ଼ଟା ଟିକେ ଆଜି ଭଲ ଲାଗୁଛି। ଆଜିକି ଗୋଡ଼ଟା ହେଲାଣି ଆସିକିରି 12 ଦିନ ପାଖାପାଖି ଗୋଡ଼ ହେଲାଣି ମୋର ଖରାପ। ଶୋଇକି ଏବେ ଉଠିବ କାମ ସବୁ ସାରିଦେବି,
ତାପରେ କରିବା ଦେଖିବା କ'ଣ ଖାଇବା ପାଇଁ ଆଉ। ସାଙ୍ଗମାନେ ମୋ ଭିଡ଼ିଓକୁ ନିହାତି ଭଲ ପାଇବା ଦେବ, ଲାଇକ୍ ସେୟାର କମେଣ୍ଟ ନିଶ୍ଚିନ୍ତ କରିବ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବାକୁ କେବେ ବି ଭୁଲିବନି ସାଙ୍ଗମାନେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ। ଆଉ ଥରେ କହି ରଖୁଛି ମୋ ଚ୍ୟାନେଲ୍ ହେଉଛି ମିଷ୍ଟର ପ୍ରକାଶ।